କ୍ରିକେଟ ଖେଳ। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା, କାଉ ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଗୋଟିଏ ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବାର ଦାୟିତ୍ୱ ନେଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ, କସରତ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ବଜାର ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହୋଇଗଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ସର୍ବଶେଷରେ ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ଷ୍ଟୋରି ଦେଖିବା ଓ ଶୁଣିବା ପାଇଁ। ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଷ୍ଟୋରିକୁ ପୁରା ଶୁଣିଥିବାରୁ ଧନ୍ୟବାଦ।